ଆସନ୍ତୁ ଆଜି ବନେଇବା ପାଓ ଭାଜି। ପ୍ରଥମେ ଏଥିପାଇଁ ମନପସନ୍ଦର ପରିବା ନେବା। ଗାଜର, ବିଟ୍, ଫୁଲକୋବି, ବନ୍ଧାକୋବି, ଆଳୁ, ପିଆଜକୁ ବଡ଼ ବଡ଼ ଖଣ୍ଡ କରି ଗୋଟେ ପ୍ରେସର କୁକରରେ ଲୁଣ ହଳଦୀ ଦେଇ ଅଳ୍ପ ପାଣି ଦେଇ ତାକୁ ସିଝେଇ ନେବା। ସିଝିଗଲା ପରେ ତାହାକୁ ଚକଟି ନେବା। ଏହାପରେ ଗୋଟେ ପେନ୍ ବସାଇ ସେଥିରେ ଜିରା, କସ୍ତୁରୀ ମେଥି, କଟା ପିଆଜ ପକାଇ ଭାଜିବା। ସେଥିରେ ଅଦା ରସୁଣ ପେଷ୍ଟ ଦେବା। କଟା ବିଲାତି, କଟା କ୍ୟାପ୍ସିକମ୍ ଛୋଟ ଛୋଟ କରି ସେଥିରେ ଲୁଣ ହଳଦୀ ପକାଇ ଭାଜିବା। ଏହାପରେ ଏଥିରେ ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା, ଚାଟ୍ ମସଲା, କସ୍ତୁରୀ ଚିଲି ପାଉଡ଼ର ଦେଇ ହାଲକା ଭାଜି ନେବା। ଶେଷରେ ପାଓ ଭାଜି ମସଲା ପକାଇ ତାକୁ ଫେଣ୍ଟି ନେବା। ସିଝା ହେଇଥିବା ପରିବାକୁ ସେଥିରେ ଢାଳି ମିଶାଇ ଦେବା। ଟିକେ ସମୟ ଫୁଟିଲା ପରେ ଧନିଆ ପତ୍ର ପକାଇ ନେବା। ଏହାପରେ ଗୋଟେ ପ୍ୟାନ୍ରେ ବଟର ପକାଇ ଛୋଟ ଛୋଟ ପିଆଜ କଟା, ଲଙ୍କା ଗୁଣ୍ଡ ପକାଇ ବ୍ରେଡ଼କୁ ମଝିରେ କଟ୍ ଦେଇ ତାକୁ ହାଲକା ଦୁଇ ପଟ ସେକି ନେବା। ରେଡ଼ି ହେଇଗଲା ପାଓ ଭାଜି।